बोले वृंदावन बिहारी कृष्ण चंद्र की जय, राधा रानी की जय। हरि ओम। कस्तूरी तिलकं ललाटपटले वक्षस्थले कौस्तुभं नासाग्रे वरमौक्तिकं करतले वेणुः करे कंकणं सर्वांगे हरिचन्दनं सुललितं कंठे च मुक्तावली गोपश्री परिवेष्टितो विजयते गोपाल चूड़ामणिः हेमाभं द्विभुजं वराभयकरां नीलाम्बरेणादुतां श्यामक्रोडविलासिनीं भगवती सिन्दूरपूज्योज्ज्वलां लोलाखिं नवयौवनं स्मितमुखीं बिम्बाधरां राधिकां नित्यानन्दमयीं विलासनिलयां दिव्याङ्गभूषां भजे। नमस्ते परमेशानि रासमण्डलवासिनी रासेश्वरी नमस्तेस्तु कृष्ण प्राणाधिकप्रिये। ओम श्री परम ब्रह्मणे नमः। श्री श्री राधाष्टमी व्रत प्रथम अध्याय। ओम श्री राधिकां समृद्धिस्य सर्व पाप प्रशान्तये उपवासं करिष्यामि राधाष्टम्यां नभस्याहम् आजन्म मरणं यावत् जन्मया दुष्कृतं कृत्यं त्वत्प्राणासाय राधिके प्रसीद परमेश्वरी। शुण सुजने देई मन कहिबा अपूर्व विधान राधांक जन्म समाचार श्रवण करी तोर नर एकई दिने द्वारकारे रतन सिंहासन परे बसी नथिले जगन्नाथ मनरे होई आनंदित एही समये तांक पास रुक्मिणी होइले प्रवेश आबर सर्वपाट बंशी मिलिले एक एक आसी ताहांकु देखि जनार्दन पुछिले गमन कारण रुक्मिणी जोड़िबे निकर बोइले वचन मधुर भो प्राणनाथ आम्भ परे दया बहीन कुहबारे আজি যে রাধাষ্টমী ব্রত রাজ্যরে হুই পালিত তাহার সর্ববিবরণ শুনিবা পাই বলে মন সে রাধা দেবী কাহা ঘরে জন্ম লভিলে কেউঠারে কাহিকি মর্ত্যে হেলে জাত তাহা বিস্তারি কুহনাথ केवल महिमा तांकर केउ अंशरे अवतार शुणिबा पाई बळे मन दासरे सदय होइन कुहन्तु सकल विषय मनरु छाड़िब संदेह एमंत कहिण रुक्मिणी मौन हेले क्षेत्रभणी श्रीकृष्ण उवाच रुक्मिणी बचने गोविंद मनरे होइन आनंद बोइले शुण पाट बंशी जहा पुछिल हेली खुशी राधांक जन्म समाचार आबर महिमा तांकर वर्णना करिबार पाई विधाता सक्षम हुई
ଶଙ୍କର ସଦା କରି ତପ ନ ଜାଣେ ରାଧାଙ୍କ ସ୍ୱରୂପ। ତୁମ୍ଭେ ଯଦ୍ୟପି ଜାଣିବାକୁ ଆସିଛ ମୋହର ପାଶକୁ, ତାହେଲେ ଯାହା ଜାଣେ ମୁହିଁ କହିବି ଶୁଣ ମନ ଦେଇ। ରାଧା ବୋଲି ଯେ ଦି ଅକ୍ଷର ସକଳ ପରେ ଅଟେ ସାର, ସେ ରାଧା ଠାରୁ ସର୍ବ ସୃଷ୍ଟି ଜନମିଛନ୍ତି ପରମେଷ୍ଠି। ଦେଖ ଏ ଯେତେ ଜଳସ୍ଥଳ ରାଧାଙ୍କ ଠାରୁ ଏ ସକଳ ଉତ୍ପତ୍ତି ହୋଇଅଛି ଜାଣ। ଆକାଶ ଅନଳ ପବନ ଆନର ଚନ୍ଦ୍ର ଦିବାକର, ଇନ୍ଦ୍ରାଦି ସକଳ ଅମର ରାଧାରାଣୀଙ୍କ ଠାରୁ ଜାତ ଜନମିଛନ୍ତି ପଞ୍ଚଭୂତ। ଏହି ପ୍ରକାରେ ତୁମ୍ଭ ନେତ୍ରେ ଜଗତେ ଦେଖୁଅଛ ଯେତେ, ସମସ୍ତ ସୃଷ୍ଟି ତାହାଙ୍କର। ବର୍ଣ୍ଣିବି କି ଗୁଣ ତାଙ୍କର, ଶୂନ୍ୟ ଶୂନ୍ୟ ଯେ ମହାଶୂନ୍ୟ, ତା ମଧ୍ୟେ ବି ଯେ ନିରଞ୍ଜନ। ସେ ନିରଞ୍ଜନ ପରେ ଜାଣ ନିରାକାରଙ୍କର ଆସ୍ଥାନ। ନିରାକାରଙ୍କ ପରେ ସେହି ଶୁକ୍ଲାମ୍ବର ଯେ ଛନ୍ତି ରହି, ତାପରେ ଶଶୀ ବର୍ଣ୍ଣ ଛନ୍ତି, ନାହିଁ ତାଙ୍କର ରୂପ କାନ୍ତି। ଅରୂପେ କରନ୍ତି ବିହାର ଅବା ମଣ୍ଡଳର ମଧ୍ୟର, ସେଠାରେ ଯେଉଁ ପୁର ଅଛି ବଖାଣି ନ ପାରିବି କିଛି। ତହିଁରେ ଅରୂପ ବିହାରୀ ଅଛନ୍ତି ଜାଣ ବିଜେ କରି। ସେ ପୁର ମହିମା ଅପାର ବର୍ଣ୍ଣିବା ଶକ୍ତି ନାହିଁ କାର। ତା ମଧ୍ୟେ ବିଜେ ପୂର୍ଣ୍ଣ ବ୍ରହ୍ମ ପୁରୁଷ ମାନଙ୍କ ଉତ୍ତମ। ବିଜୟ କରିଛନ୍ତି ଜାଣ ସର୍ବଦା ଲାଗିଛି ଭଜନ। ରୋଗ ଶୋକ ଯେ ଜରା ମୃତ, ସେଠାରେ ନାହିଁ ତିଳେ ମାତ୍ର। ଆବର ଦିବସ ରଜନୀ ନ ହୁଏ ସେଠାବରେ ଜାଣି। ମଳୟ ବହେ ଅବିରତ କୁସୁମେ ଭୃଙ୍ଗବନ୍ତୀ ମତ। ଚନ୍ଦ୍ର ଉଦିଆ ଜଳେ ତହିଁ ମାଣିକ୍ୟ ଦ୍ୱୀପ ଯେ ଜଳଇ। ଆବର ରତନର ପୁର କୁମ୍ବନ ଥାଇ ସେ ତିଆର। ଆଡ଼ ଦୀର୍ଘତା ନହେ କଳି ମଧ୍ୟ ଅଛଇ ରାସସ୍ଥଳୀ। ସେ ରାସସ୍ଥଳୀର ମହିମା ବରଣୀ ନ ପାରିବେ ବ୍ରହ୍ମା। ତା ମଧ୍ୟେ ରତ୍ନ ବେରିସାର ବିଚିତ୍ର ଭାବେ ସେ ତିଆର। ହୀରା ନୀଳା ଯେ ବୈଡୂର୍ଯ୍ୟ ହୋଇଛି ନାନା କାରୁକାର୍ଯ୍ୟ। କେବଳ ବିନ୍ଧାଣି ତାହାରେ ଗଢ଼ିଛି କେବଳ ଯତ୍ନରେ। କିପରି କରିଛି ତୟାର ଦେଖିଲେ ଚକ୍ଷୁ ହେ ବସ୍ଥିର। ଏମନ୍ତ ଯେଉଁ ବେଦୀ କୋଟି ତହିଁ ବିଜୟ ପରମେଷ୍ଠି। ଶୂନ୍ୟ ଆସନେ ବିଜେ କରି ଅଛନ୍ତି ଶ୍ରୀ ରାଧାଙ୍କୁ ଧରି। ଯୋଗ ମାୟା ଯେ ତାହାଙ୍କର ବହନ କରିଛନ୍ତି ଭାର। ଅଷ୍ଟକାଳରେ ଅଷ୍ଟ ସହି ସେବା କରନ୍ତି ତହିଁ ଯାଇ। ସାରଳା ବୀଣା ଯନ୍ତ୍ର ଧରି ବଜାନ୍ତି ଦିବସ ସର୍ବରି। ମର୍ଦ୍ଦଳ ବଜାନ୍ତି ଶଙ୍କର ଚାମର ଢାଳେ ସୁନାଶିର। ସେହି ମଣ୍ଡଳ ଅଧୀଶ୍ୱରୀ ଅଟନ୍ତି ଶ୍ରୀ ରାଧା ସୁନ୍ଦରୀ। ଏକର ଅଙ୍ଗେ ବେନି ଜଣ ଖେଳନ୍ତି ମହାନୀତ୍ୟେ ଜାଣ। ତାହାଙ୍କ ବର୍ଷନ ନିମନ୍ତେ କେତେ ଭାବେ ହୃଦଗତେ। ଥୋକାଏ ଦୂର ଛନ୍ତି ଯାଇ
ପାବଛ ତଳେ ଛନ୍ତି ରହି ଜପି ତପି ଯେ ସୁରଗଣ ଦର୍ଶନ ଆଶାରେ ଯାଇଣ ଅର୍ଦ୍ଧ ପଥରେ ରହିଛନ୍ତି ଯିବାକୁ ଆଦେଶ ନ ପାନ୍ତି ଏମନ୍ତ ଯେଉଁ ରାଧାରାଣୀ କହିବି କିସ ତାଙ୍କ ବାଣୀ ଏହା କହିଣ ଜନାର୍ଦ୍ଦନ ଚାହିଁଲେ ରୁକ୍ମିଣୀ ବଦନ ଏହା ପରେ ଯେ ସମାଚାର କହିବି ଶୁଣ ସୁଜ୍ଞନର ଶ୍ରବଣେ ହୋଇବ ମୁକତ କ୍ଷେତ୍ର ମୋହନ ଲେଖେ ଗୀତ ଶୁଣ ସୁଜନେ ଦେଇଚିତ ରାଧା ଅଷ୍ଟମୀ ଜନ୍ମ ବ୍ରତ ଶ୍ରବଣ କରିଲେ କର୍ଣ୍ଣରେ ବସିବ ବୈକୁଣ୍ଠପୁରେ ପାଳନ କରିବେ ଯେ ଜନ କହିନୁ ହୋଇ ତାର ପୁଣ୍ୟ ଶ୍ରୀକୃଷ୍ଣ ନିତ୍ୟ ସମାଚାର ଭାସନ୍ତି ରାଣୀଙ୍କ ଆଗର ଉଠିଣ ସତ୍ୟ ଭାତ ହିଁ ପାଦରେ ପ୍ରଣିପାତ ହୋଇ ବୋଇଲେ ଆହେ ପ୍ରାଣେଶ୍ୱର ସନ୍ଦେହ ହୁଏ ମୋ ମନର କହିଲ ରାଧା ନିତ୍ୟଶ୍ୱରୀ ରାସମଣ୍ଡଳ ଅଧିକାରୀ ଆବର କହିଲେ ଆମ୍ଭରେ ବିଜୟ ରତ୍ନ ବେଦୀ ପରେ ଏକଇ ଅଙ୍ଗେ ରାଧା କୃଷ୍ଣ ହୋଇଣଛନ୍ତି ପ୍ରତିଷ୍ଠିତ ସର୍ବଦା ରାହାସ କରନ୍ତି ଦିବାର ଜନି ନ ଜାଣନ୍ତି ହେମନ୍ତ ଯେଉଁ ରାସେଶ୍ୱରୀ ଶ୍ରୀ ରାଧା ନାରୀ ଯେ ତାଙ୍କରି ଆବର କୃଷ୍ଣ ସଙ୍ଗେ ଛନ୍ତି ତିଳେ ହେଁ ଅଲଗା ନୁହନ୍ତି ଏଣେ କିପରି ଗୋପପୁରେ ଜନ୍ମିଲେ ବୃଷଭାନୁ ଘରେ ଚନ୍ଦ୍ରସେନାକୁ ବିଭା ଦେଲେ ତୁମ୍ଭର ମାଇ ବୋଲାଇଲେ ମାଇ ଭଣଜା କେଉଁ ପରି ବିହାର କଲ ହେ ମୁରାରୀ 16,000 ଗୋପୀ ସଙ୍ଗେ ରମିଲେ ରାଧା ନେଇ ରଙ୍ଗେ ଏହା କିପରି କଲ ନାଥ ଶୁଣି ମୁଁ ହୁଏ ଆଚମ୍ବିତ हे मोहा नित्य राधा सह ए राधा संबंध की कह किपरि भावे केउ दिन मर्त्य होइले उत्पन्न काहिकी जनमिले सेहि कहन्तु आम्भरे बुझाई पुणी से अन्यान्य कुलरे न जन्मी किंपा गोपपुरे गौड़ घरे हेले जात बुझाई कुह प्राणनाथ आबर काहा जन्मदिन सकले करन्ति पालन इच्छार गौरुणीटार व्रत पालन्ति कि बानर कि अबा नित्य रासेश्वरी व्रत पालन्ति नर नारी ताहा शुणाई आम्भ चित्त रूपत कर आहे नाथ इमन्ते भाषिण वचन सत्याजे होइले मौन क्षेत्र मोहन जोड़ी कर बोलोई शुण समाचार से राधा कृष्णଙ୍କ पୟରେ शरण पश सर्वनरे श्रीकृष्ण उवाच शुण हे सर्व शिरोमणि पुछिल तुम्हे जेउ बाणी ताहा हे अत्यंत गहन श्रवणे होइब मोचन मर्त्ୟରେ जेउ राधा रानी जन्मिले गोपपुरे पुणी से राधा नित्य राधांकर प्रभेद नाही तिळे मात्र मो संगे ताहांकर भाव संसारे अटई दुर्लभ कहिल माई मोर सेही लोके देखाण से अटई प्रकृत घटना जानिले पुछिब नाही केबे हेले
কহিছি আগরু বুঝাই রাধাঙ্ক গুণ কহি নহি তাহাঙ্ক পাদ রেণু সাথে সম নহিবে কেহি মর্তে সেরা শেষরি কাহি পাই জন্মিলে শুণ মন দেই যুগকু যুগ মহি তଳେ জনমু আম্ভে বেনি হଳେ আপনা কার্য শেষ করি নিত্যকু যাও যে বাহারি সত্য যুগরে জাণ মোহি নৃসিংহ রূপ থিলি বহি রাধা যে মাଳতী মোহর আসি নথিলে ମୋ ସଙ୍ଗର ଦାନବ ବଳ କରି ଧ୍ୱଂସ ନିତ୍ୟ ହୋଇଲୁ ପରବେଶ ତାପରେ ତ୍ରେତୟା ଯୁଗରେ ଆମ୍ଭେ ଜନ୍ମିଲୁ ଅଯୋଧ୍ୟାରେ ରାମାବତାର ଥିଲୁ ହୋଇ ସେ ଥିଲେ ସୀତା ନାମ ବହି ସେ ଯୁଗେ ଆପର କଷଣ ଲଭିଲୁ ଆମ୍ଭେ ଦୁଇ ଜଣ ତାପରେ ନିଜ ପୁରେ ଗଲୁ ରାସ ଉତ୍ସବେ ମନ ଦେଲୁ ଏହି ସମये କଂସାସୁର ଜନ୍ମ ଲଭିଲା ମଥୁରାର ଦେବଙ୍କୁ ବହୁତ ଦଣ୍ଡିଲା ପାଦରେ ଆଣି ଖଟାଇଲା ଦେବେ ତାହାର ଅତ୍ୟାଚାରେ ବ୍ୟଥିତ ହୋଇ ଆକୁଳରେ ଧାତାଙ୍କୁ ସଙ୍ଗତରେ ନେଇ ମିଳିଲେ କ୍ଷୀରାବ୍ଧିରେ ଯାଇ ତା ତଟେ ବସିଣ ଅମରେ ଡାକିଲେ ମୋତେ ଆକୁଳରେ ତାହାଙ୍କ କଷଣ ନ ସହି ପ୍ରବେଶ ହେଲି ତହିଁ ଯାଇ ପୁଛିଲି ତାହାଙ୍କ କାରଣ କହିଲେ ଧାତା ବୁଝାଇଣ କଂସାସୁରର ଅତ୍ୟାଚାର ବଢୁଛି ଭୋ ପ୍ରଭୁ ଅପାର ଆପଣ ଯେବେ ନ ବୁଝିବେ ସକଳ ମରେ ମରିବେ ଏପରି କୁହନ୍ତେ ବିଧାତା ଆମ୍ଭେ ବୋଇଲୁ କ୍ରୋଧେ କଥା ତ୍ରେତୟା ଯୁଗେ ତୁମ୍ଭ ପାଇଁ ଅପାର କଷ୍ଟ ଆମେ ପାଇ ମାଇଲୁ ଦୁର୍ଦାନ୍ତ ରାବଣ ନାସିଲୁ ସର୍ବଦୈତ୍ୟ ଗଣ ତଥାପି ତୁମେ ନ ବୁଝିଲ ବ୍ରହ୍ମ ହତ୍ୟାରେ ଦାୟୀ କଲ ଏକ୍ଷଣି କଂସ ଅତ୍ୟାଚାର ଭୟରେ ହୋଇ ଜର ଜର ଆମ୍ଭଙ୍କୁ କରୁଛି ଆପତ୍ତି ପଛରେ ପୁଣି ଦେବ ଶାସ୍ତି ଏପରି କହନ୍ତି କ୍ରୋଧରେ ଅମରେ ପଡ଼ିଲେ ପୟରେ ବିଧାତା କହିଲେ ବୁଝାଇ ଏ ଜନ୍ମ ଦୋଷ ହେବ ନାହିଁ 16 ସହସ୍ର ରମଣୀଙ୍କୁ ପେଶିବୁ ଆମେ ଯେ ଗୋପକୁ ତାହାଙ୍କ ସଙ୍ଗେ ବିହରିବ ମର୍ତ୍ତ୍ୟରେ ରାହାସ କରିବ ତାପରେ ମଧୁପୁରେ ରାଜା ହୋଇଣ ପାଳିବ ପରଜା ଅପାର ଆନନ୍ଦ ପାଇବ ସୁଖରେ ମର୍ତ୍ତି ବିହରିବ ହେମନ୍ତ ଧାତା ବୁଝାବନ୍ତେ କିଞ୍ଚିତ ସହେଲୁ ଚିତ୍ତେ ବୋଇଲୁ ଭାବନା ନ କର ଜନ୍ମିଛି ଆମ୍ଭ ନିକଟର ମଥୁରାପୁରେ ବସୁଦେବ ଆମର ଜନକ ହୋଇବ ଦେବକୀ ହେବେ ଆମ୍ଭ ମାତା ସର୍ବଦା କରୁଛନ୍ତି ଚିନ୍ତା ସପ୍ତମ ଗର୍ଭ ତାହାଙ୍କର ସେ ଦୁଷ୍ଟ କରିବ ସଂହାର ଅଷ୍ଟମ ଗର୍ଭେ ଆମ୍ଭେ ଯାଇ ଜନ୍ମିବୁ ବନ୍ଦୀ ଘରେ ତହିଁ ବଢିବୁ ନନ୍ଦର ମନ୍ଦିରେ ଯଶୋଦା ମାତାଙ୍କ କୋଳରେ ଅନନ୍ତ ଆମ ସଙ୍ଗେ ଯିବେ ବଳରାମ ସେ ବୋଲାଇବେ ତାପରେ ଦାନବ ବଳଙ୍କୁ ବିନାଶୀ ଫେରିବୁ ପୁରକୁ ହେମନ୍ତ କହି ସେଠାବରେ ବିଜୟ କଲୁ ନିଜ ପୁରେ ରାଧାଙ୍କୁ କୋଟି କୋଟି କରି କହିଲୁ ସକଳ ବିଚାରି ତା ଶୁଣି ରାସେଶ୍ୱରୀ ଦୁଃଖେ ବୋଇଲେ ଆମର ସମୀପେ ହେ ପ୍ରାଣନାଥ ଦୟା ବହି ଦାସୀଙ୍କୁ ସଙ୍ଗେ ଯାନ୍ତୁ ନେଇ କାୟାକୁ ଛାଡ଼ି ଦଣ୍ଡେ ମାତ୍ର ଛାୟା କି ହୋଇବ ବଞ୍ଚିତ ତେଣୁ ଜଣାଏ ଶ୍ରୀପୟରେ ମୋତେ ନିଅନ୍ତୁ ସଙ୍ଗତରେ ସେବା କରିଣ ଦିନ ନେବି ପୁନଶ୍ଚ ସଙ୍ଗରେ ଫେରିବି ଆବର ଏକ କଥା ମୋର ଭୋନାଥ ପଡୁଛି ମନର ଦିନେ ତ୍ରେତୟା ଯୁଗେ ମୁହିଁ ଅନ୍ନ ପରଶୁଥିଲି ତହିଁ ନର ବାନର ରକ୍ଷ ଦେବ ଏକତ୍ରେ ଭୁଞ୍ଜୁଥିଲେ ସର୍ବ ଏକାଳେ ଆମ ପ୍ରିୟ ଭୃତ୍ୟ ଯାହାର ନାମ ହନୁମନ୍ତ ସେ ମୋର ପାଦକୁ ଅନାଇ ମନରେ ବିଚାରିଲା ତହିଁ ଏପରି ଏକ ନାରୀ ବର ଯେବେ ଘରଣୀ ହନ୍ତା ମୋର
ସର୍ବଦା ପରସି ଦିଅନ୍ତା ମନରେ କିଳି ସୁଖ ହନ୍ତା ତାହାର ମନ ଜାଣି ମୁହିଁ ବୋଇଲି ସ୍ନେହ ଭରେ ତହିଁ ଆହାରେ ବାବୁ ହନୁମାନ ଯାହା ତୁ ବିଚାରିଛୁ ମନ ଏ ଯୁଗେ ପୂରଣ ନହିବ ଦ୍ୱାପରେ କାମନା ପୁରିବ ମୁଁ ରାଧା ନାମ ଥିବି ବହି ତୁ ଥିବୁ ଚନ୍ଦ୍ରସେନା ହୋଇ ଗୋପାଳ କୂଳେ ହେବୁ ଜାତ ନଥିବ ତୋର ପୁରୁଷତ୍ୱ କେବଳ ଯୋଗୀ ରହିଥିବୁ ପ୍ରଭୁ ଆସିଲେ ଛାଡ଼ିଦେବୁ ଏପରି ତାହାକୁ କହିଛି ଭୋନାଥ ଚରଣ ଧରୁଛି ଯଦ୍ୟପି ସଙ୍ଗରେ ନ ନେବ ମୋ କଥା ଅନ୍ୟଥା ହୋଇବ ଆବର ଛାଡ଼ି କ୍ଷଣେ ମାତ୍ର ଦାସୀ ନ ହୋଇବ ଜୀବିତ ଏପରି କହନ୍ତି ବୁଝାଇ ରାଧାଙ୍କୁ ଆଶ୍ୱାସନା ଦେଇ ବୋଇଲୁ ଆମ୍ଭେ ଦର ହସି ଦୁଃଖ ନ କର ଶୁଭ୍ର କେଶୀ ଆମ୍ଭ ସଙ୍ଗତେ ତୁମ୍ଭେ ଯିବ ମର୍ତ୍ତ୍ୟରେ ଲୀଳା ଚରିବ ଏହା କହିଣ ସାଥେ ସାଥେ ତାହାଙ୍କୁ ପଠାଇଲୁ ମର୍ତ୍ତ୍ୟେ ବୋଇଲୁ ଆମ୍ଭେ ଆଗେ ତୁମ୍ଭେ ଯାଅ ଆମ୍ଭଙ୍କୁ ଅନାଇ ନ ରୁହ ବୃଷଭାନୁ ଯେ ବହୁଦିନ ହୋଇଲାଣି କରୁଛି ଭଜନ ତାହାର ପୁତ୍ର ପୁତ୍ରୀ ନାହିଁ ଅଛି ସେ ସଦା ପଥ ଚାହିଁ ବହନ ତାର ଘରେ ଯାଇ ପ୍ରବେଶ ହୁଅ ଚାନ୍ଦମୁହିଁ ଏପରି କହି ସେହି କ୍ଷଣ ପେଶିଲୁ ତାହାଙ୍କୁ ମର୍ତ୍ତିଣ ଭାଦ୍ରବ ମାସ ଯେ ଅଟଇ ଶୁକ୍ଳ ପକ୍ଷ ଥିଲା ହୋଇ ଅଷ୍ଟମୀ ତିଥି ମଧ୍ୟ ଜାଣ ରବିଙ୍କ ବାର ଯେ ପ୍ରମାଣ ଅନୁରାଧା ଯେ ନକ୍ଷତ୍ରରେ ଦିବସ ମଧ୍ୟାହ୍ନ ଭାଗରେ ମର୍ତ୍ତ୍ୟକୁ ଗମନ କରିଲେ କାଳିନ୍ଦୀ ହ୍ରଦେ ପ୍ରବେଶିଲେ ବାଳିକା ରୂପ ହୋଇ ତହିଁ ପଦ୍ମପତ୍ରରେ ଗଲେ ଶୋଇ ସେଦିନ ଶୁଭ ଗ୍ରହ ମାନେ ରହି ନଥିଲେ ଉଚ୍ଚ ସ୍ଥାନେ ବିନ୍ଦୁ ଲାଗଇ ଆବ୍ୟଭାଗେ ବୃହସ୍ପତିଙ୍କ ଶୁଭ ଯୋଗେ ରାଧା ହୋଇଲେ ଆବିର୍ଭୂତା ଶୁଣ ତାପରେ ଆନଗାଥା ସେ କାଳେ ବୃଷଭାନୁରାୟ ସୈନ୍ୟ ସାମନ୍ତଙ୍କର ସହ ମୃଗୟା ଲାଗି ଯାଉଥିଲେ କାଳିନ୍ଦୀ କୂଳରେ ମିଳିଲେ ସେ ହ୍ରଦେ ବହୁ ପଦ୍ମ ପୁଷ୍ପ ଫୁଟିଣ ଚହଟେ ସୁବାସ ନୀଳ ଧବଳ ପୁଷ୍ପେ ଭରା ହୋଇଣ ଦୂରେ ଦିଶେ ତୋରା ତା ଦେଖି ଆନନ୍ଦେ ରାଜନ ମୃତ୍ୟୁକୁ ବୋଲଇ ବଚନ ଆମ୍ଭର ବୋଲ ମାନି ତୁହି ଥୋକାଏ ପୁଷ୍ପ ଆଣ ଯାଇ ରାଣୀ ଦେଖିଲେ ତୋଷ ହେବେ ଲକ୍ଷ୍ମୀଙ୍କ ପୟରେ ପୂଜିବେ ପଦ୍ମ ପୁଷ୍ପକୁ ନାରାୟଣୀ ସ୍ନେହ କରନ୍ତି ଅଛି ଜାଣି ଏମନ୍ତ ରାଜନ କହନ୍ତି ମୃତ୍ୟୁ ଚଳିଲେ ପାଞ୍ଚ ସାତେ କାଳିନ୍ଦୀ ହ୍ରଦରେ ପଶିଲେ ଥୋକାଏ କୁସୁମ ତୋଳିଲେ ଏହି ସମୟ ଜଣେ ମୃତ୍ୟୁ ନିରେଖି ଦେଖିଲା ସେ ନେତ୍ର একই নীল পদ্ম পরে শিশু শোইছি নিশ্চিন্ତରେ ତା ଦେହୁ ଜ୍ୟୋତି ପରକାଶୀ ନିନ୍ଦା କରଇ ରବି ଶଶୀ ଏହା ଦେଖିଣ ସେହି ମୃତ୍ୟୁ ଆନନ୍ଦେ ହୋଇ ପୁଲକିତ ନୃପତି ସନ୍ନିଧିକୁ ଯାଇ କହିଲା ସମସ୍ତ ବୁଝାଇ ଶୁଣି ଆନନ୍ଦ ନରନାଥ ମୃତ୍ୟୁକୁ ବୋଇଲେ ତଦନ୍ତ ସେ ଶିଶୁ ଅଛି କେଉଁ ସ୍ଥାନ ଦେଖାଅ ମୋତେ ଯେ ବହନ ଏହା କହନ୍ତେ ନୃପବର ମୃତ୍ୟୁ ଚଳିଲା ଅଗ୍ରତର ଜଳରେ ପଶି ନରନାଥ ଥକାଏ ଦୂର ଯାନ୍ତେ ପଥ ଦେଖିଲେ ନୟନରେ ତହିଁ ଅପୂର୍ବ ଜ୍ୟୋତି ପ୍ରକାଶଇ একই পদ্ম পুষ্প পরে বালিকা শোইছি শান্তিরে যে সন হীরার কণ্ঠেই হেমন্ত রূপ শোভা পাই ଏହା ଦେଖିଣ ନରନାଥ ମନରେ ହୋଇ ଆନନ୍ଦିତ ସେ ଶିଶୁ ପାଶରେ ମିଳିଲେ ଆଣିବେ ବୋଲି ମନ କଲେ କୋଳେ ବସାଇ ଆନନ୍ଦରେ ପ୍ରବେଶ ହୋଇଲେ କୂଳରେ ସେବେଳେ ବୃଷଭାନଙ୍କର ଆନନ୍ଦେ ନ ରହିଲା ଘର ଦରିଦ୍ର କୋଟି ନିଧି ପାଇ ହେମନ୍ତେ ଆନନ୍ଦ ହୋଇ ଅନ୍ଧ ପାଇଲେ ଚକ୍ଷୁଦାନ ଯେ ସନେ ହୁଏ ତାର ମନ ସେହି ପ୍ରକାରେ ନର ସାଇ
ନାଚିଲେ କନ୍ୟା ମୁଖ ଚାହିଁ। ସତେ କି କୋଟି ଦିନ ନାଥ ହୋଇଛି ତାଙ୍କ କର ଗତ। ଏମନ୍ତ ମଣି ନର ସାଇଁ ଫେରିଲେ ମୃଗୟାନ ଯାଇ। ନବରେ ପ୍ରବେଶ ହୋଇଲେ ରାଣୀଙ୍କୁ ଦୁହାଇ ଡାକିଲେ। ବୋଇଲେ ଆସ ଆସ ସହି ଅମୂଲ୍ୟ ରତ୍ନ ଅଛି ପାଇ। ଯାହାକୁ ପାଇବା ନିମନ୍ତେ ଅପାର ଦୁଃଖ ଥିଲା ଚିତ୍ତେ। ତାହା ପ୍ରାପ୍ତ କଲେ ସାଇଁ ବହନ ଆସି ଯାଅ ନେଇ। ଯତନ କରି ପ୍ରତିପାଳ ଲଭିବ ବହୁ ପୁଣ୍ୟ ଫଳ। ଏମନ୍ତ ରାଜନଙ୍କ ବାଣୀ ଶୁଣି ଆସିଲେ ଧାଇଁ ରାଣୀ। କନ୍ୟାକୁ ଦେଖୁ ଦେଖୁ ନେତ୍ରେ ଅତି ଆନନ୍ଦ ହୋଇ ଚିତ୍ତେ। କୋଳକୁ ସ୍ନେହ ତୋଳି ନେଇ ଲଲାଟେ ଚୁମା ଦେଲେ ଛାଇ। ସେବେଳେ ଆନନ୍ଦ ତାଙ୍କର ବଖାଣି ନ ହେବ ମୁଖର। କନ୍ୟାର ରୂପକୁ ନିରେଖି ଚାହିଁଣ ରାଣୀ ହେଲେ ସୁଖୀ। ଚନ୍ଦ୍ର କିରଣ ପ୍ରାୟ ଜ୍ୟୋତି ନିର୍ଧୂମା ନଳ ସୋମକାନ୍ତି। କୋଟିଏ ରତି ହେଲେ ମେଳେ ସମ ନହିବେ ପାଦ ତଳେ। ଆବର ବହୁ ଶୁଭ ଚିହ୍ନ କନ୍ୟାର ଦେହେ ବିଦ୍ୟମାନ। ଦେଖିଣ ଚଞ୍ଚଳା ଚତୁରୀ ଦାସୀଙ୍କୁ ବୋଇଲେ ହକାରି। ଆସଲୋ ଆସଲୋ ବହନ ମୋରତ୍ନେ କରାଅ ମାର୍ଜନ। ପଦ୍ମବନରୁ ଅଛି ପାଇ ରାଧିକା ନାମ ଦେବୀ ମୁହିଁ। ଏମନ୍ତ ମହାଦେଇ ବାଣୀ ଶୁଣିଣ ସକଳ ତରୁଣୀ। କନ୍ୟାକୁ ମାର୍ଜନା କରାଇ ରତ୍ନ ଦୋଳିରେ ଦେଲେ ଶୋଇ। ରତନ ଚାନ୍ଦୁଆ ଆଣିଲେ ଯତନେ ଉପରେ ଟାଣିଲେ। ପୁତନ ସାଇ ହୋଇ ବାଳି ଶୋଇଲା ଚଞ୍ଚଳା ଦୋଲାଳି। ମଳ ମୂତ୍ର ଯେ ତାର ନାହିଁ କ୍ଷୀର ନୀର ସେ ନ ଛୁଇଁ। ତା ଶୁଣି ସକଳ ଗୋପାଳ ଗୋପୀଙ୍କ ସହ ହୋଇ ମେଳ। ନାନାଦି ଉପଚାର ମାନ ଘେଣି ମିଳିଲେ ସେ ବହନ। କନ୍ୟାକୁ ଦର୍ଶନ ମାତ୍ରେ ଆନନ୍ଦ ହେଲେ ସର୍ବେ ଚିତ୍ରେ। ତାପରେ ରାଜା ତୋଷ ହୋଇ ଭଣ୍ଡାର ମାନ ଖୋଲି ଦେଇ। ଦୁଃଖୀ ଦରିଦ୍ର ବ୍ରାହ୍ମଣଙ୍କୁ ଡକାଇ ଆପଣା ପୁରକୁ। ବହୁତ ଧନ ଦାନ କଲେ ଯେ ଯାହା ଇଚ୍ଛା ମତେ ନେଲେ। ସେଦିନ ପ୍ରତ୍ୟେକ ଗୃହରେ ବ୍ରତ ପାଳିଲେ ଆନନ୍ଦରେ। ଘୃତ ପ୍ରଦୀପ ଜାଳି ଦେଲେ ସୁବର୍ଣ୍ଣ କୁମ୍ଭ ବସାଇଲେ। ସେ କାଳେ ଆନନ୍ଦ ଉତ୍ସବ ମୁଖରେ ବଖାଣି ନ ହେବ। ଏମନ୍ତେ ଜନ୍ମ ରାଧାଙ୍କର କହିଲି କରିଣ ବିସ୍ତାର। ୟା ପରେ ଆନଗାଥା ମାନ କରିବି ସଂକ୍ଷେପେ ବର୍ଣ୍ଣନ। ରାଧାଙ୍କ ଜନ୍ମ ସମାଚାର ସମ୍ପୂର୍ଣ୍ଣ ହୋଇଲା ଏଠାର। ତୁମ୍ଭେ ଯେଣୁ ମୋ ପ୍ରିୟବତୀ କହିଲି ଶୁଣ ଆହେ ସତୀ। ଏମନ୍ତ କହି ନାରାୟଣ ବସିଲେ ମୌନ ହୋଇଣ। ଅଧମ କ୍ଷେତ୍ର ଯୋଡ଼ି କର କହଇ ମୋ ଦୁଃଖ ନିବାର। ସତ୍ୟଭାମ ବାଚ ଭୋନାଥ ନମୁଛି ପୟରେ ସଂଶୟ ରହିଲା ମନରେ। ରାଧା ତ ମର୍ତ୍ତେ ହେଲେ ଜାତ ନ ଖାଇ ବଞ୍ଚିଲେ କେମନ୍ତ। ତାପରେ କେଉଁ ପରକାରେ ବରିଲେ ସେ ଚନ୍ଦ୍ର ସେଣାରେ। ସେ ଚନ୍ଦ୍ର ସେଣା ଅଟେ କିଏ ଶୁଣାଅ ପଢୁଅଛି ପ୍ରାୟ। ସେହି ରାଧାଙ୍କୁ ବିଭା ହେଲା କିମ୍ପାଇଁ ମିଳନ ନହିଲା। ତୁମ୍ଭେ କିପରି ମର୍ତ୍ତ୍ୟପୁର ଆସିଲ କୁହ ପ୍ରାଣେଶ୍ୱର। ଏହା ଶୁଣାଇ ଦୟାମୟ ଟୁଟାଅ ଆମ୍ଭର ସଂଶୟ। ଶୁଣିବା ପାଇଁ ବଳି ଚିତ୍ତ
କ୍ଷେତ୍ର ମୋହନ ରଚେ ଗୀତ। ଶ୍ରୀକୃଷ୍ଣ ଉବାଚ ପାଟବଂଶୀଙ୍କ ମୁଖ ଚାହିଁ କହନ୍ତି ଦ୍ୱାରକାର ସାଇଁ, ଯାହା ପୁଛିଲ ତୁମ୍ଭେ ମତେ ପୂର୍ବରୁ କହିଅଛି କେତେ। ତ୍ରେତୟା ଯୁଗେ ହନୁ ଯେହି ଦ୍ୱାପରେ ଚନ୍ଦ୍ରସେନା ସେହି, ରାଧା ଯେ ଥିଲେ ସୀତା ସତୀ ଅତି ସୁନ୍ଦର ରୂପ କାନ୍ତି। ତେଣୁ ସେ ହନୁମନ୍ତ ବୀର ଚନ୍ଦ୍ରସେନା ଯେ ଦ୍ୱାପରର, ତାହାଙ୍କୁ ରାଧା ଯେଉଁ ପରି ବିବାହ କଲେ ଶୁଣ ଗୌରୀ। ବୃଷଭାନୁଙ୍କ ଗୃହେ ସତୀ ହୋଇ ଥାନ୍ତି ଶିଶୁ ମୂର୍ତ୍ତି, କୌଣସି ଖାଦ୍ୟ ନ ଛୁଅନ୍ତି ବଚନକାରେ ନ ଭାସନ୍ତି। ମୋହର ପାଦେ ମନ ଦେଇ ରତ୍ନ ଦୋଳିରେ ଥାନ୍ତି ଶୋଇ, ଏମନ୍ତ ବହୁ କାଳ ଗଲା ଦୋଳିରୁ ସତୀ ନ ଉଠିଲା। କଟିଲା ନାହିଁ ବାଲ୍ୟ ଭାବ, ବଚନ ନ କହିଲେ ଲୋଭ। ଏହା ଦେଖିଣ ରାଜା ରାଣୀ, ଅପାର ଦୁଃଖ ମନେ ପୁଣି। ବହୁ ପ୍ରକାର ଚେଷ୍ଟା କଲେ, ତାଙ୍କୁ ଭୁଞ୍ଜାଇ ନ ପାରିଲେ। ଶୁଣି ନ ପାରିଲେ ବଚନ, ଦୁଃଖରେ କଟାଇଲେ ଦିନ। ୟା ପରେ ଏକ ଦିନ କର, ମିଳିଲେ ଧାତାଙ୍କ କୁମର। ତାହାଙ୍କୁ ଦେଖି ନରନାଥ, ପାଦରେ ହୋଇ ପ୍ରଣିପାତ। ରତ୍ନ ଆସନେ ବସାଇଲେ, ସମସ୍ତ ବର୍ଣ୍ଣନା କରିଲେ। ଆଦ୍ୟଠୁ ପ୍ରାନ୍ତ ଯାଏ ଶୁଣି, ଭାସିଲେ ସର୍ବନରମଣି। ଶୁଣି ନାରଦ ହସି ହସି କହିଲେ ରାଜାଙ୍କୁ ଆଶ୍ୱାସୀ, ତୁମ୍ଭ ପରାଏ ଭାଗ୍ୟବାନ ନାହାନ୍ତି ଏତିନି ଭୁବନ। ସ୍ୱୟଂ କମଳା ତୁମ୍ଭ ଘରେ ଅଛନ୍ତି ସନ୍ତକ ଭାବରେ, ପରମ ବ୍ରହ୍ମେ ଲୟ କରି ଶୋଇଅଛନ୍ତି ପଦ୍ମମୁଖୀ। ଯେବେ ଜନ୍ମିବେ ନାରାୟଣ, ଫୁଟିବ ତୁମ୍ଭର କଷଣ। ଫିଟିବ ଦେବୀଙ୍କର ମୁଖ ଯୌବନ, ବିକଶିବ ରୂପ। ସେ ପାଇଁ ଭାବନା ନ କର, ବଢିବ ସୁପୁଣ୍ୟ ଅପାର। ଏହା କହିଣ ଧାତା ସୁତ, ରାଜାଙ୍କୁ କହିଲେ ତଦନ୍ତ। ଶୋଇଛି କନ୍ୟା ଯେଉଁଠାରେ, ଦେଖାଅ ନେଇ ମତେ ଥରେ। ମାତ୍ର ମୁଁ କହୁଛି ଚେତାଇ, ମଥିବା ଯାଏ ତହିଁ କେହି। ନ ଯିବେ ଜାଣ ଜଣେ ମାତ୍ର, ତୁମ୍ଭେ ବି ନ ଯିବଟି ସେଥ। ଏମନ୍ତେ କହିଣ ଦେବର୍ଷି, ଗୃହ ଭିତରେ ଗଲେ ପଶି। ଦେଖିଲେ ରତ୍ନ ଦୋଳି ପରେ, କନ୍ୟା ଶୋଇଛି ନିଶ୍ଚିନ୍ତରେ। ଦିବ୍ୟ ଜ୍ୟୋତି ଯେ ଅଙ୍ଗୁତାର, ଚହଟି ଦୀପ ସଇପୁର। ଦେଖିଣ ନାରଦ ମହର୍ଷି, ମନ ମଧ୍ୟରେ ହୋଇ ଖୁସି। ବୋଇଲେ ବିନୟ ହୋଇଣ, ଭୋମାତା କିମ୍ପା ଏ ଭାବେଣ। ଶୋଇଛୁ ବଚନ ନ କହି, କ୍ଷୀର ନିରଜେନ ଛୁଅଇଁ। ହୋଇଣ ତ୍ରିଜଗତ ମାତ, ମାୟା ଘିଆଇଛୁ କେମନ୍ତ। ଭୋମାତା ବାରେ ଦୟା ବହି, ରାଜା କଷଣ ନାଶ ତୁହି। ତୋ ଲାଗି ଦିବସ ରଜନୀ, କାନ୍ଦନ୍ତି ରାଜା ରାଣୀ ବେନି। ଆଉ ମା ଏମନ୍ତେ ନ ଶୋଇ, ବଚନ ଭାସ କ୍ଷୀର ଖାଇ। ବାଳ ସ୍ୱଭାବ ତ୍ୟାଗ କର, ଜଗତେ ନବ ଭାବ ଧର। ଯାହା ନିମନ୍ତେ ତୁହି ମାତ ଶୟନ କରିଛୁ ଏମନ୍ତ, ସେ ପ୍ରଭୁ ଆଉ ଅଳ୍ପ ଦିନେ ଜନ୍ମିବେ ଯେ ମଧୁ ଭୁବନେ। କଂସକୁ ବିନାଶିବା ପାଇଁ ଦେବଙ୍କୁ ଛଞ୍ଚି କଥା ଦେଇ, ଦେବକୀ ଗର୍ଭରେ କ୍ଷଣି ପ୍ରଭୁ ଯେ ଆସି ରହିଲେଣି। ଆଉ ଅଳ୍ପ ଦିନେ ମାତ୍ର ଜନମ ହେବେ ଜଗନ୍ନାଥ। ଏ ଗୋପପୁରରେ ବଢିବେ, ଅପାର ଦାନବ ନାସିବେ। ପୂର୍ବରୁ ବହୁ ସୁରାସୁରୀ, ଗୋପରେ ଛଞ୍ଚି ଅବତରି। ପ୍ରଭୁଙ୍କ ପଥ ଛନ୍ତି ଚାହିଁ, ଭାବନା ତେଜ ଚାନ୍ଦ ମୁହିଁ। ତୋତେ ତେଣ କ୍ଷଣେ ମାତ୍ର, ପ୍ରଭୁ କି ହୋଇବେ ନିଶ୍ଚିନ୍ତ। ଏମନ୍ତେ ନାରଦଙ୍କ ବାଣୀ, କର୍ଣ୍ଣରେ ରାଧା ଦେବୀ ଶୁଣି। ବୋଇଲେ ନାରଦଙ୍କୁ ଚାହିଁ, ମନରେ ହର୍ଷିତ ହୋଇ। ତାହେଲେ ମୋର ପ୍ରାଣକାନ୍ତ, ମର୍ତ୍ତେ ହେଲେଣି ଉପଗତ। ଚାଲ ଦେବର୍ଷି ଅଗ୍ରତରେ, ଜଣାଅ ମାତା ପିୟରେ। ଭୋଜନ ଆଣି ଦିଅନ୍ତୁ ବେଗ, କ୍ଷୁଧାରେ ଜଳେ ମୋର ଅଙ୍ଗ।
ଶୁଣି ନାରଦ ଆନନ୍ଦରେ ମିଳିଲେ ନୃପତି ପାଶରେ। ବୋଇଲେ ସର୍ବ ସମାଚାର ଶୁଣି ଆନନ୍ଦ ନୃପବର। ଚଞ୍ଚଳା ରାଣୀଙ୍କୁ ଡକାଇ ବୋଇଲେ ବେଗେ ଆସ ଧାଇଁ। କନ୍ୟା ମୋ କଥା କହିଲାଣି ବଖିବା ପାଇଁ ମାଗେ ପୁଣି। ଶୁଣିଣ ରାଣୀ ରାଜା ଗିର ଧାଇଁଲା ହୋଇ ତର ତର। ଅପୂର୍ବ ଷଡ଼ର ସମାନ ଘେନିଣ ଧାଇଁଲେ ବହନ। ଦେଖିଲେ ଦୋଳି ମଧ୍ୟ ବାଳି ଉଠିଣ ହୁଏ କୌତୂହଳୀ। ମାତା ପିତାଙ୍କୁ ଦେଖି ନେତ୍ରେ ଧାଇଁ ଆସିନ ତତ୍କ୍ଷଣାତେ। ମାତାଙ୍କୁ କୁଣ୍ଡାଇ ଧରିଲା ଅମିୟ ବଚନ ଭାସିଲା। ଦେଖିଲା ଚଞ୍ଚଳା ସୁନ୍ଦରୀ ଶୋଇଣ ଥିଲା ଯେ କୁମାରୀ। କ୍ଷୁଦ୍ର ବାଳିକା ରୂପ ଥିଲା ତକ୍ଷଣେ ଯୁବତୀ ହୋଇଲା। ନମୀନ ଦେବର୍ଷି ପୟରେ ବସିଲା ମାତାଙ୍କ କୋଳରେ। ବିଦାୟ ନେଇଣ ନାରଦ ଚଳିଲେ ହୋଇଣ ଆନନ୍ଦ। ସେଦିନ ଠାରୁ ନରପତି ଖୋଜିଲେ କନ୍ୟା ଲାଗି ପତି। ଗୋପରେ ଚନ୍ଦ୍ରସେନା ଥିଲା ନୃପତି କୂଳେ ଜନ୍ମିଥିଲା। ଉତ୍ତମ ବଂଶ ଅଟେ ତାର ଧନ ଧାନ୍ୟରେ ଭରପୁର। ଉଧନ ଗୁହାଳ ଗୁହାଳ ଦେଖିଣ ବୃଷଭାନୁପାଳ। କନ୍ୟାର ଉପଯୁକ୍ତ ପତି ଭାବିଣ ମନେ ନରପତି। ରାଧାଙ୍କୁ ତାହା ସଙ୍ଗତରେ ବିବାହ କଲେ ଆଡ଼ମ୍ବରେ। ସେ ଚନ୍ଦ୍ରସେନା ମୋ ମାତାର ଲେଖାରେ ଭାଇ ଯେ ଧର୍ମର। ଏହି ପ୍ରକାରେ ମାମୁ ସେହି ମୋର ତା ସଙ୍ଗେ ଭାବ ଏହି। ନନ୍ଦ ଆବର ଯଶୋବନ୍ତୀ ଶାଳକ ମୋହର ଅଟନ୍ତି। ତାଙ୍କର ଲେଖା ଯୋଖା ଭାଇ ସେ ଚନ୍ଦ୍ର ସେନା ଯେ ଅଟଇ। ତାପରେ ଆମ୍ଭେ ଗୋପପୁରେ ବଢ଼ିନୁ ଜନ୍ମି ମଥୁରାରେ। ଆମ୍ଭଙ୍କୁ ପାଇବା ନିମନ୍ତେ ରାଧା ସର୍ବଦା ହୃଦଗତେ। ଭାବନା କରି ଦିନ ରାତି ସୂର୍ଯ୍ୟାଦି ପୂଜା କଲା ସତୀ। 16 ସହସ୍ର ଗୋପୀ ମେଳେ ମତେ ପାଇବା ପାଇଁ ହେଳେ। ବହୁତ ଜପ ତପ କଲା ଶେଷେ ଦୁହିଁଙ୍କ ଭେଟ ହେଲା। ବୃନ୍ଦାବନରେ ରାସ କେଳି କରିଲୁ ରାଧା ସହ ମିଳି। ପୂର୍ବରୁ ସର୍ବ ଗୋପୀ ମାନେ ଜନମି ଥିଲେ ସେ ଭୁବନେ। ତାଙ୍କ କାମନା ପୂର୍ଣ୍ଣ କରି ଆମ୍ଭେ ଯେ ଆସିଲୁ ବାହାରି। ସେ ଖେଳା ସେଠାରେ ରହିଲା ତବ ସହିତ ଖେଳା ହେଲା। ରାଧାଙ୍କ ଜନ୍ମ ସମାଚାର କହିଲି ତୁମ୍ଭ ଅଗ୍ରତର। ଏମନ୍ତ କହି ଗୋପୀନାଥ ମୌନ ହେଲେ ଭଣେ କ୍ଷେତ୍ର। ବ୍ରତ ସୂଚନା ଶୁଣ ସୁଜନେ ମନ ଦେଇ ଶ୍ରୀକୃଷ୍ଣ ମୁଖ ଶୁଣି ସହି। ମନରେ ହୋଇ ଆନନ୍ଦିତ ପାଳିଲେ ରାଧାଷ୍ଟମୀ ବ୍ରତ। ରୁକ୍ମିଣୀ ସତ୍ୟଭାମା ସାଥେ ସେ ପାଟ ବଂଶୀ ଯେ ସମସ୍ତେ। ଭକତି ଭରେ କୃଷ୍ଣଙ୍କର ପୂଜିଲେ ସକଳ ପୟର। ତାହାଙ୍କୁ ଦେଖି ଦ୍ୱାରକାରେ ବ୍ରତ ପାଳିଲେ ଘରେ ଘରେ। ଏମନ୍ତେ ରାଧାଷ୍ଟମୀ ବ୍ରତ ପାଳନ କରିଲେ ସମସ୍ତ। ଏ ବ୍ରତ ନୁହେଁ ଯେ ସାମାନ୍ୟ ପାଳନ କଲେ ବଢ଼େ ପୁଣ୍ୟ। ଅପୁତ୍ରୀ ନାରୀ କଲେ ବ୍ରତ ପୁତ୍ର ପୁତ୍ରୀ ଯେ ହନ୍ତି ପ୍ରାପ୍ତ। ନିର୍ଧନୀ ଏ ବ୍ରତ ପାଳିଲେ ଅପାର ଧନ ବହେ ହେଳେ। ଆବର ବ୍ୟାଧିଗ୍ରସ୍ତ ନର ଏ ବ୍ରତ ପାଳିଲେ ଭକ୍ତିର। ସକଳ ବ୍ୟାଧି ହୁଏ ନାଶ ଅନ୍ତେ ବୈକୁଣ୍ଠେ ଲଭେ ବାସ। ରାଧା ଅଷ୍ଟମୀ ବ୍ରତ ଦିନ ଯେମନ୍ତେ କରିବ ପାଳନ। ତାହାର ବିଧି ଶୁଣ ଧୀରେ ବଣଇ କ୍ଷେତର ଗୀତରେ। ବ୍ରତ ବିଧାନ ରାଧା ଅଷ୍ଟମୀ ଜନ୍ମ ବ୍ରତ ଯେ ଜନ କରିବ ପାଳିତ। ନୂତନ ବସ୍ତ୍ର ଅଳଙ୍କାର ମନ୍ଦିବ ହୃଦୟ ଯତ୍ନର। ନାନାଦି ଉପହାର ମାନ କରିବ ଯତ୍ନେ ଆୟୋଜନ। ବାସ ଚନ୍ଦନ ସହିତର କୁଙ୍କୁମ କସ୍ତୁରୀ ସିନ୍ଦୁର। ହରିଦ୍ରା ମିଶାଇ ତହିଁରେ ଲାଗି କରିବ ରାଧିକାରେ। ନାନାଦି ସୁବାସ କୁସୁମ ମଣ୍ଡିବ ଶ୍ରୀ ରାଧାଙ୍କ ନାମ। ବିବିଧ ବାଦ୍ୟନାଦ ଛଳେ ପୂଜା କରିବ ଭକ୍ତି ଭଳେ। ଦୁର୍ବା ଅକ୍ଷତ ବା ଶ୍ରୀଫଳ ସୁବାସ ନଡ଼ିଆ ତାମ୍ବୁଳ। କୁଙ୍କୁମ ବିଲେପନ କରି ଭୋଗ
ভাব হৃদে ধরি সেদিন করি উপবাস অন্যায় ন করিব লেশ ভকতি ভাবে যে সমস্ত অর্পিব রাধা পাদগত ইমন্তে করিলে পালন রাধিকা হেবে সুপ্রসন্ন আবরণ কৃষ্ণঙ্কর সাথে পূজিব তাহাঙ্কু সমস্তে নহিলে ফল ন পাইব কার্য যে অসম্পূর্ণ হেব রাধা কৃষ্ণ যে নিজন কেভে নুহন্তি ভিন্না ভিন্ন যে উঠি কৃষ্ণ রাধা তহি তাহাঙ্ক ভিন্না ভিন্ন নাহি কৃষ্ণ তাঙ্কর প্রাণপতি প্রেম ভক্তিরে বন্ধা থান্তি পরম ভক্তি ভাব ভোলে রাধা অষ্টমী ব্রত কলে বহুত সুফল পাইব অন্তে যে বৈকুণ্ঠে বসিব হে ভাই ভগ্নী মানে শুণ শ্রী রাধা কৃষ্ণঙ্ক পদেন ভকতি কর অপ্রমিত সংসার পার হেবা অর্থ জগত জননীଙ୍କୁ চাহি রাধা অষ্টমী লেখিলই সুজন জনଙ୍କ পୟରେ ମୋ মন রহু নিরন্তরে এ গীত হইলা সম্পূর্ণ রাধা কৃষ্ণଙ୍କୁ ভজ মন কহই ক্ষেত্রবাসী ছাড় শ্রী রাধা গোবিন্দ উদ্ধার ইতি শ্রী হরিবংশে শ্রী রাধা জন্ম কথনে সদা জয় সম্পূর্ণম।